ଲୋକନାଥଙ୍କ ପୀଠରେ ମୁଁ ଉପସ୍ଥିତ ଅଛି। ଏଇ ଯେଉଁ ଦୀପ ଦେଖୁଛନ୍ତି, ଏ ହେଉଛି ଜଗତ ମଙ୍ଗଳ ଜାଗର ଦୀପ। ଏହା 11 ବର୍ଷ ଧରି ଚାଲି ରହିଛି। ଏହା କଟକ ବିଡ଼ାନାସୀରେ ତିଆରି ହୋଇକରି ଆସେ। 8 ଫୁଟ ଲମ୍ବା, 6 ଫୁଟ ଓସାର, 2 ଫୁଟ ଗଭୀରରେ ଏହା ତିଆରି ହୁଏ, ମାଟିରେ ତିଆରି ହୁଏ। ଏବଂ ପଙ୍କ ଉଦ୍ଧାର 81 ଦିନଠୁ ଆଜି ଆରମ୍ଭ ହେଲା ସନ୍ଧ୍ୟାରୁ। ଶିବରାତ୍ର ଶେଷ ମହାଦୀପ ଉଠିଲା ପରେ ଏହା ବିସର୍ଜନ କରାଯାଏ। ପାର୍ବତୀ ସାଗର ପୋଖରୀ ଆପଣ ଦେଖୁଛନ୍ତି, ଏଇଠି ଅଛି, ଏଇଠି ବିସର୍ଜନ କରାଯାଏ। ଏହା ଜଗତ ମଙ୍ଗଳ ପାଇଁ ଉଦ୍ଦିଷ୍ଟ, ଜଗତର ମଙ୍ଗଳ ପାଇଁ ମହାପ୍ରଭୁଙ୍କ ଇଚ୍ଛାରେ ଏ ଜିନିଷଟି ଚାଲିଛି। ଆଜିକି 11 ବର୍ଷ ହେଲା। 10 କୁଇଣ୍ଟାଲ ଘିଅ, 1000 କେଜିରୁ ଉର୍ଦ୍ଧ ଘିଅ ଆଧିଅରେ ଧରେ। କିଛି ଘିଅ ଭକ୍ତମାନେ ଦାନ କରନ୍ତି। ସମସ୍ତଙ୍କ ପ୍ରଚେଷ୍ଟାରେ ଏହା ଚାଲିଛି ଆଜିକି 11 ବର୍ଷ ଧରିକିରି। ଜଗତ ମଙ୍ଗଳ ଜାଗର ଦୀପ। ସ୍ୱସ୍ତି ନା ଇନ୍ଦ୍ର ସ୍ୱସ୍ତି ନା ଭୂତ ବି।